କ'ଣ ଆପଣ ମୋ କଥାରେ ଏକମତ କି ପରିବାର ଲୋକଙ୍କ ମନ ଜିତିବାର ଗୋଟେ ମାଧ୍ୟମ ହେଉଛି ଆମ ରୋଷେଇ ଘର ବା ହାଣ୍ଡିଶାଳ। ଏ ରୋଷେଇ ଘରୁ ହିଁ ଲୋକଙ୍କ ମନ ଜିତି ହୁଏ। ମୁଁ କିନ୍ତୁ ଏହା ବିଶ୍ୱାସ କରେ। ଆଜିକାଲିକା ଝିଅ ତୁମେ ଯେତେ ପାଠ ପଢ଼, ଝିଅମାନେ ଯେତେ ପାଠ ପଢ଼ନ୍ତୁ, ଚାକିରି କରନ୍ତୁ, ଯାହା ବି କରନ୍ତୁ, ଗୋଟେ ମିନିମମ୍ ରୋଷେଇ ଯେତିକି ଶିଖିବା କଥା ଶାଶୁକୁ ଯିବା ପୂର୍ବରୁ ଶିଖିବା ଉଚିତ। କାହିଁକିନା ରୋଷେଇ ଯଦି ଟିକେ ଶିଖିକି ଯାଇଥିବେ ତାହେଲେ ଶାଶୁ ଘରେ ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ଆପଣ ନିଜେ ବନେଇ ପାରିବେ। ବହୁତ ଆଜିକାଲିକା ଝିଅ କହୁଛନ୍ତି ଆମର କିଛି ରୋଷେଇ ଆସୁନି, କିନ୍ତୁ ସେଇଥିରେ କୌଣସି ବାହାଦୁରି ନୁହେଁ। କିଛି ଅଳ୍ପ କିଛି ବହୁତ କିଛି ନ ଶିଖିଲେ ବି ଯେତେ ଯିଏ ପାଠ ପଢ଼ିଥାନ୍ତୁ ଶାଶୁରୁ ଗଲେ ପ୍ରଥମେ ସେଇଟା କେହି ଦେଖନ୍ତିନି, ପ୍ରଥମେ ଦେଖନ୍ତି ବୋହୂଟାକୁ କିଛି ଆସୁଛି କି ନାହିଁ। ସେଇଥିରେ ସେମାନେ ବହୁତ ଖୁସି ହୁଅନ୍ତି। ଚାକିରି କରିବା, ବାହାରକୁ ଯିବା ସେଇଟା ତ ଅଲଗା ଜିନିଷ, କିନ୍ତୁ ଝିଅମାନେ ଘର ଆଉ ବାହାର ଦୁଇଟା ସମ୍ଭାଳିବାକୁ ପଡ଼ିବ। ଆପଣଙ୍କୁ ଯଦି ମୋ କଥା ଟିକେ ଭଲ ଲାଗିଥାଏ ଲାଇକ୍ କମେଣ୍ଟ ସେୟାର କରିବେ। ଏବେ ମୋ ରୋଷେଇ ଘରେ ସକାଳ 7ଟା ବାଜିଛି, ସାରଙ୍କ ପାଇଁ ଲଞ୍ଚ ବନାଉଛି। ରହିଲି। ଜୟ ଜଗନ୍ନାଥ, ଜୟ ମାତାରିଣୀ।